Hello friends, welcome to Dibyashree blog. ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ନୂଆ ରେସିପି ସେୟାର କରୁଛି, ଯେଉଁଟାକି ସାରୁ ପତ୍ର ପୋଡ଼ା। ୟା ଆଗର ଭିଡ଼ିଓରେ ମୁଁ ଆପଣଙ୍କୁ ସାରୁର ମାଗୁରା ଶିଖେଇଥିଲି। ଆପଣ ମୋ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏଇଟା ଦେଖନ୍ତୁ, ମୁଁ କିଛି ସାରୁ ପତ୍ରକୁ ଭଲ ଭାବରେ ଧୋଇକି ଛାଣିକି ନେଇଛି। ଏବେ ତାକୁ ମୁଁ ଏହିପରି ଭାବରେ ଚୁନ ଚୁନ କରିକି କାଟି ନେଇଛି। ଏଠାରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏଠି ଆପଣମାନେ ଚାହିଁଲେ ଆଳୁ ଆଡ଼୍ କରିପାରିବେ, ନହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ସାରୁ ପତ୍ରଟା ଟିକେ ପେଷ୍ଟ ଭଳିଆ ହେଇଯାଏ, ସେଥିପାଇଁ ମୁଁ ଏଠି ଟିକେ ଆଳୁ ଆଡ଼୍ କରିଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଛି। ଏଠି 4ଟି କଞ୍ଚା ଲଙ୍କାକୁ ମଝିରୁ ଚିରିକି ନେଇଛି। ଏଠି ମୁଁ କିଛି ରସୁଣ ଓ ଗୋଟେ ଶୁଖିଲା ଲଙ୍କା ନେଇଛି, ଆଉ ଅଳ୍ପ ଟିକେ ତେନ୍ତୁଳି ନେଇଛି। ଏଠାରେ ମୁଁ ସୋରିଷ, ଲଙ୍କା ଆଉ ରସୁଣର ପେଷ୍ଟ ତିଆରି କରିକି ରଖିଛି। ଏବେ ଗୋଟେ କଡ଼େଇକୁ ମୁଁ ଗରମ କରିଥିଲି। ଏବେ ସେଥିରେ ମୁଁ 2 ଚାମଚ ସୋରିଷ ତେଲ ଦେଇଦେବି। ଏମିତି ପୋଡ଼ା ଆଇଟମ୍ କଲାବେଳେ ସବୁବେଳେ ସୋରିଷ ତେଲରେ କରନ୍ତୁ, ବେଶୀ ଭଲ ଲାଗେ। ଏବେ ତେଲ ଗରମ ହେଲା ପରେ ମୁଁ କିଛି ସୋରିଷ ପକାଇ ନେଲି। ସୋରିଷ ଫୁଟିଗଲା ପରେ ସେଥିରେ ରସୁଣ ଓ ଶୁଖିଲା ଲଙ୍କାକୁ ପକାଇକି ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏବେ ସେଥିରେ ସେ ଚୁନ ଚୁନ କରିକି ରଖିଥିବା ଆଳୁକୁ ପକାଇକି ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ମୁଁ ଟିକେ ଆଳୁଟାକୁ ଦେଖନ୍ତୁ ଲାଲ କରିକି ଭାଜି ନେଇଛି। ଏବେ ସେଥିରେ ସାରୁ ପତ୍ରକୁ ଆଡ଼୍ କରିନେବା। ଏବେ ଆମେ ତାକୁ ଟିକେ ତଳ ଉପର କରିନେବା। ସାରୁ ପତ୍ର ବହୁତ ହାଲକା ହେଇଥାଏ, ସେଥିପାଇଁ ଟିକେ ଫୁଲି ଫୁଲିକି ରହିଛି। ଏବେ ମୁଁ ସେଥିରେ ବାଟିକି ରଖିଥିବା ଆମର ସୋରିଷ ପେଷ୍ଟକୁ ସେଥିରେ ଆଡ଼୍ କରିନେବା। ଏବେ ତାକୁ ଭଲ ଭାବରେ ଟିକେ ମିଶାଇ ନେବା। ଏଠାରେ ମୁଁ 2 ଚାମଚ ସୋରିଷକୁ ବାଟିକି ନେଇଥିଲି। ଯେମିତି ସୋରିଷ ଠିକ୍ରେ ଲାଗିବ, ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ସୋରିଷ ନିଅନ୍ତୁ। ଏବେ ମୁଁ ସେଥିରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିନେଲି, କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କଲି। ଏ ପୋଡ଼ା ଆଇଟମ୍ରେ କଞ୍ଚା ଲଙ୍କା ଦେଲେ ବହୁତ ଭଲ ଲାଗେ। ଏବେ ତାକୁ ଟିକେ ମିଡ଼ିୟମ୍ ଆଞ୍ଚରେ ଟିକେ କଭର୍ କରି ନେଇଥିଲି 1 ମିନିଟ୍ ପର୍ଯ୍ୟନ୍ତ। ଏଠାରେ ଦେଖନ୍ତୁ 1 ମିନିଟ୍ ପରେ ଆମର ପାଣି ପୁରା ମରିଯାଇଛି। ଏବେ ତାକୁ ଭଲ ଭାବରେ ଟିକେ ଏମିତି ଚଲେଇ ନେବା। ଏଇଟା ଦେଖନ୍ତୁ ଆମ ସୋରିଷ ମଧ୍ୟ ପରଫେକ୍ଟ ଲାଗିଛି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ପ୍ରଥମରୁ ଶାଗ ଆଇଟମ୍ ବୋଲି ମୁଁ ଲୁଣ ଦେଇନଥିଲି। ଏବେ ଦେଖନ୍ତୁ ସେ ତେନ୍ତୁଳିକୁ ମୁଁ ବତୁରେଇ ନେଇଥିଲି। ଏବେ ତା ରସକୁ ମୁଁ ସେଥିରେ ଆଡ଼୍ କରିନେବି, କାହିଁକି ସାରୁ ପତ୍ର ଟିକେ କୁଣ୍ଡେଇ ହୁଏ ବେଳେବେଳେ, ସେଥିପାଇଁ ଯଦି ଆପଣ ଏମିତି ତେନ୍ତୁଳି ଟିକେ ଆଡ଼୍ କରିନେବେ ତାହେଲେ ଜମା କୁଣ୍ଡେଇ ହେବନି। ଏବେ ମୁଁ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିନେଲି। ଏବେ ସବୁକୁ ଭଲ ଭାବରେ ଟିକେ ମିଶାଇ ନେବା। ଏବେ ଆମେ ଗ୍ୟାସ୍କୁ ଲୋ କରିକି ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ବସେଇ ନେବା। ଏବେ ଦେଖନ୍ତୁ, ମୋର 2 ମିନିଟ୍ ହେଇଯାଇଛି। ଏବେ ଦେଖନ୍ତୁ, ଆମର ପୁରା ପୋଡ଼ା ପୁରା ପରଫେକ୍ଟ। ପାଣି ବି ମରିଯାଇଛି ଏବଂ ସିଝି ମଧ୍ୟ ଯାଇଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ସାରୁ ପତ୍ର ପୋଡ଼ା। ଏବେ ଦେଖନ୍ତୁ କେମିତି ଦେଖାହେଉଛି। ଥରେ ଏମିତି ଟ୍ରାଏ କରନ୍ତୁ। ଭଲ ଲାଗିଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଭାବୁଛି ଆପଣମାନେ ଏନ୍ଜୟ କରନ୍ତୁ। Thank you.